ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my channel. ମାଛ ଭଜା ଦେଖିକିରି ଆପଣଙ୍କୁ ଲାଗୁଥିବ, ମାନେ ମୁଁ ଏଇଟା ଆକ୍ଚୁଆଲି ଜିନ୍ଦା ଯେଉଁ ଆମର ଭାକୁଡ଼ ମାଛ କୁହନ୍ତି, ତ ଭାକୁଡ଼ ମାଛ ମୁଣ୍ଡ ଦେଖି ଆପଣ ଜାଣିପାରୁଥିବେ। ଜିନ୍ଦା ଭାକୁଡ଼ ମାଛ ଆଣିକି ଆସିଥିଲି ଆଜି। ମାନେ ଆକୁ ଧୋଇଲା ବେଳେ ମୋତେ ଫିଲ୍ ହେଲା, ଆକ୍ଚୁଆଲି ପୁରୁଣା ମାଛ ଆଣିବା ଆଉ ଜିନ୍ଦା ମାଛ ଆଣିବା ଭିତରେ କ'ଣ ଫରକ ଥାଏ। ତ ଏଇଟାକୁ ମୁଁ ଭାଜିଛି। ଆମର ଆଜି ଗୋଟେ ବ୍ୟାଚଲର୍ ପାର୍ଟି ଅଛି, ସୋ ଏଥିପାଇଁ ମୁଁ ଆକୁ ବନଉଛି ଆଜି ଚିଲି ଫିସ୍। ତ ଚିଲି ଫିସ୍ ପାଇଁ ମୁଁ ଓନ୍ଲି ଫିସ୍ ଫ୍ରାଏ କରିଛି। ତାପରେ ମୁଁ ଏପଟେ ରେଡ଼ି କରିଛି ଟମାଟୋର, ମାନେ ଟମାଟୋକୁ ମୁଁ ସ୍ଲାଇସ୍ କରିକି ୟା ଦେହରେ ପକାଇଥିଲି। ଆଉ ଟମାଟୋ ଆଉ ଯେଉଁ ରସୁଣକୁ ବାଟଣ ଭଳିଆ ବନେଇକିରି ୟା ଦେହରେ ଦେଇଛି। ତାପରେ ମୁଁ ଏଥିରେ ପକାଇଛି ସିମଲା ମିର୍ଚି ଆଉ କଞ୍ଚା ଲଙ୍କା ଆଉ ପିଆଜ। ତ ଚିଲି ଟମାଟୋ ବନେଇବା ପାଇଁ ମୁଁ ୟା ଦେହରେ ଅଳ୍ପ ଟିକେ ଚିଲି ସସ୍ ଆଉ ସୋୟା ସସ୍, ତାପରକୁ ଟମାଟୋ କେଚପ୍ ବହୁତ କମ୍ ପକାଇଛି, କାହିଁକିନା ମିଠା ହେଇଯିବ। ତ ଖଟା ଟିକେ କରିବା ପାଇଁ ଜଷ୍ଟ ଭିନେଗାର ୟୁଜ୍ କରିଛି। ତ ଟେଷ୍ଟ ଆର୍ ବଢ଼ିଆ ଲାଗୁଛି। ଟିକେ ଫୁଟିଲା ପରେ ମୁଁ ଏ ମାଛକୁ ପକାଇବି। ସୁଖା ସୁଖା ବନେଇକି ଏକଦମ ଭାତ ସହିତ ହଉ, ରୁଟି ସହିତ ହଉ, ୟା ଖାଲି ଖାଇବା ପାଇଁ ବହୁତ ବଢ଼ିଆ ସବଜି ଇଏ।